ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଆହତ। ବୁଧିଆ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଭଦ୍ରକ ଟାଉନ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତ୍ରିରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହ ଚାରୋଟି ଜୀବନ୍ତ ଗୁଳି ଜବତ କରାଯାଇଛି। ବୁଧିଆ ନାଁରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଆମେ ଖବର ପାଇଥିଲୁ, ବୁଦ୍ଧିଆ ଆଉ ତାର କିଛି ଆସୋସିଏଟ୍ସ ଏମାନେ ଆସିକି ଚରମ୍ପା ଏରିଆରେ ଅଛନ୍ତି ବୋଲି। ତାପରେ ଭୋରୁ ଭୋରୁ ଆମକୁ ପରଫେକ୍ଟ ଇନଫର୍ମେସନ ମିଳିଲା, ସେମାନେ ଯୋଉ ରେଲୱେର ନ୍ୟୁ ଗୁଡ୍ ସେଡ୍ ହେଇଛି, ସେଇ ପାଖରେ ଅଛନ୍ତି। ସେମାନେ ଗୋଟେ ବଡ ଯୋଜନା କରିଥିଲେ। ଯେହେତୁ ବୁଦ୍ଧିଆ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ଆମର ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜରେ ଅଛି, ତେଣୁ ସିଏ ଗୋଟେ ବଡ ଧରଣର କିଛି ଡକାୟତି କରିବା ଯୋଜନାରେ ଆସିଥିଲା। ସେଇ ହିସାବରେ ଆମର ଟାଉନ ଥାନା ଆଇଆଇସି ଏବଂ ଅନ୍ୟ ଷ୍ଟାଫ ମାନେ ଯାଇଥିଲେ। ତାଙ୍କୁ ରାଉଣ୍ଡ ଅପ୍ କରିବା ସମୟରେ ବୁଧିଆ କାଉଣ୍ଟର ଫାୟାର କଲା। ଏଇ ଆଗରୁ ମଧ୍ୟ ବୁଧିଆ ଏଇଭଳିଆ ତାର ଅଭ୍ୟାସ ଅଛି। ବାଲେଶ୍ୱରରେ ଏମିତି ପୋଲିସ ଯେତେବେଳେ ତାକୁ ଆଣିବାକୁ ଯାଏ, ରେଡ୍ କରେ, ସେ ଘରୁ ଏସ୍କେପ୍ କଲାବେଳେ ମଧ୍ୟ ଏମିତି ଫାୟାର କରିବା ନଜିର ଅଛି। ତାପରେ ସେଇ ଫାୟାର, ଏକ୍ସଚେଞ୍ଜ ଫାୟାରରେ ପୋଲିସ ବି ଲାଇଫ ସେଭ୍ କରିବା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଇ ଭିତରେ ବୁଧିଆ ଇଞ୍ଜର୍ଡ ହେଇଛି। ତାର ଗୋଟେ ଗୁଳି ବାଜିଛି, ତାର ଡାହାଣ ପଟ ଆଣ୍ଠୁ ତଳୁ ଗୋଟେ ଗୁଳି ବାଜିଛି। ତାପରେ ସିଏ ବର୍ତ୍ତମାନ ଇଞ୍ଜୁରି ହେଲା ପରେ ଆମେ ତାକୁ ଭଦ୍ରକ ହସ୍ପିଟାଲ ଆଣିଥିଲୁ। ତାପରେ ଏଠୁ ଟ୍ରିଟମେଣ୍ଟ, ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଇକି କଟକକୁ ଯାଇଛି। ବୁଧିଆ ନାଁରେ ଯେତିକି କେସ୍ ଅଛି ଆମେ ଜାଣିଛୁ, ଆହୁରି କିଛି ଆମର ବାସୁଦେବପୁର ଅନ୍ୟ ଆଡ଼େ ମଧ୍ୟ କେସ୍ ଅଛି, ତାକୁ ବି ତଦନ୍ତାଧୀନ ଅଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମର କୁହାହେଇଛି, ସେମାନେ ବି ତାକୁ ଦେଖିବେ, ଭେରିଫାଇ କରିବେ ଆଉ କଣ କରୁଥିଲେ। ସାର୍, ବୁଧିଆ ସାଙ୍ଗରେ ଆଉ ଜଣେ ଅପରାଧୀ ଥିଲା, ଖସିଯିବାର ଖସି ଯାଇଛି ବୋଲି ସୂଚନା ମିଳିଥିଲା, ଆଇଆଇସି କହୁଥିଲେ। ତାକୁ ସାର୍ ଧରିବା ପାଇଁ କଣ ଯୋଜନା ହେଇଛି ଏବଂ କଣ ପ୍ରକୃତରେ ସେ ତାଙ୍କର ଯୋଜନା ଥିଲା? ନାଇଁ, ଯାହା ଯୋଜନା ଥିଲା, ସେମାନେ କିଛି ଗୋଟେ ଜୁଏଲାରୀ ସପରେ ହାତ ମାରିବା ତାଙ୍କ ଯୋଜନା ଥିଲା। ଆମେ ଖବର ଆଗରୁ ମଧ୍ୟ ପାଇଥିଲୁ, ସେମାନେ ଯୋଜନା କରୁଛନ୍ତି। ମାନେ ମାନେ ଆଗରୁ ବି ଓପନଲି ଡେ ଆୱାର୍ସରେ ବି ସେମାନେ କରନ୍ତି, ରବରି କରନ୍ତି, ଡକାୟତି କରନ୍ତି। ତେଣୁ ସେ ଯୋଜନା ରଖିଥିଲା ଏବଂ ଆର ଯୋଉ ଆକ୍ୟୁଜଡ୍ ପଳେଇ ଯାଇଛି, ତା ପାଇଁ ଆମେ ବାଲେଶ୍ୱର ଜିଲ୍ଲାର ବୋର୍ଡରିଂ ଥାନା ସବୁ, ଆମ ଥାନାକୁ ସବୁ ଆଲର୍ଟ କରୁଛୁ ଏବଂ ବିଭିନ୍ନ ଜାଗାରେ ନାକା ବି ଚାଲିଛି। ହେଲା। Bureau report, Srimandir TV.